ମୁଁ ଠିକ ଅଛି, ତୁ ଅଣ୍ଡର ଡେଭଲପ ଅଛୁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ। ଆଜି ଗୁଡ଼ ମର୍ଣ୍ଣିଂ ନାହିଁ, ଏବେ ଗୋଟେ ବାଜିଗଲାଣି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆଉ ଏଇଠି ଶିବାନୀ ମ୍ୟାଡ଼ାମ୍ ବସିକି ଦେଖୁଛନ୍ତି। କ'ଣ ଦେଖୁଛନ୍ତି ଆପଣ ଆମ ବ୍ଲଗ୍? କ'ଣ ଦେଖୁଛୁ? ଦେଖାଇଲୁ? ଦେଖନ୍ତୁ, ଦେଖା ଦେଖନ୍ତୁ, ଦେଖା ଅଣ୍ଟା ଭାଙ୍ଗି ଦେଇ ବାଡ଼େଇକି। ଏଇଠି ଆମ ବ୍ଲଗ୍ ହିଁ ଦେଖୁଛି, ମାନେ ଆଜି ସକାଳୁ ଯେଉଁଟା ପଡ଼ିଛି, କାଲି ଆମେ ଯେଉଁ ଯାଇଥିଲୁ ବୁଲାବୁଲି କରିବାକୁ। ଆଜି ତ ଗୋଟେ ବାଜିଗଲାଣି, ସକାଳୁ ଉଠିକି ମୁଁ କିଛି ବ୍ଲଗ୍ ବନେଇନି। ଆଉ ଏଠି ଦେଖିପାରୁଥିବେ ମୁଁ ଘିଅ କୋରୁଅ ଖାଇକି ଏଠି ଥୋଇଛି। କ'ଣ ସେଇଟା କଡ଼େଇଟା? ଆଉ ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି କାହିଁକିନା ମୋତେ ଆଙ୍କର ଡ୍ରେସ୍ କାହାର ହେଉନି। ଶିବାନୀ କହି, ତୋ ଗୋଟେ ମୋଟା ହେଉନୁ, ତୋ ଡ୍ରେସ୍ ମୋତେ ହେଲେ ମୁଁ ପିନ୍ଧିବି ନା ନାହିଁ? ନିଜେ ପତଳା ହ। ମୁଁ ଠିକ୍ ଅଛି, ତୁ ଅଣ୍ଡର ଡେଭଲପ୍ ଅଛୁ। ହେଲା, ବୁଝି ପାରିଲୁ? ଯେଉଁଟା ସତ ସେଇଟା ସତ, ମୋତେ କାହା ଡ୍ରେସ୍ ହେଲାନି। ମୁଁ ସେଥିପାଇଁ ଏଇଟା ବୋଉର ସ୍କର୍ଟ, ଆଉ ଏଇଟା ହେଉଛି ରୋନିର ସାର୍ଟ, ମୁଁ ପିନ୍ଧିକି ମୁଁ ମୋର ଆଡ଼ଜଷ୍ଟ କରିଦେଇଛି। ଆଉ ଆଜି ତ ପଳେଇବି, ଯାହା ଯେମିତି କରେ ଟିକେ ପିନ୍ଧିଦେଲେ ହେଲା। ଆଉ ଏଠି ମୋର ଘିଅ ଗୋରୁ ବି ଖାଇବା ସରିଯାଇଛି। ଆଉ ବାକି ମୁଁ ସକାଳେ ଆଜି ଖାଇଥିଲି, କାଲିର ଯେଉଁ ବର୍ଥଡ଼େ କେକ୍ ଥିଲା ସେଇଟା ଖାଇଥିଲି। ଆଉ ବାକି ଖାଇଥିଲି, ଆଉ କ'ଣ ଖାଇଥିଲି, ଖାଇଥିଲି ହଁ ଦଲିଆ ଖାଇଥିଲି, ଦଲିଆ କ୍ଷୀରି ଖାଇଥିଲି, ଆଉ କିଛି ଖାଇନି, ମେଡ଼ିସିନ୍ ଖାଇଛି। ଆଉ ଏବେ ଗୋଟେ ବାଜିଲାଣି, କଦଳୀ ଫୁଲ ବି ବଛାଉଛି ସରିଗଲାଣି ବୋଧେ, ଆଉ ଖାଇ ହେଲାନି, ଅଧିକ ତେଲ ହୋଇଗଲା ହେଲେ ଏମିତି ଏମିତି ଲାଗିଲା, ଦେଖ ଏମିତି ଏମିତି ଲାଗିଲା। ଆଉ ବୋଉ ଆଜି ରୋଷେଇରେ କ'ଣ ଅଛି? ଅରୁଆ ଡାଲମା ଛୁଇଁ ଆଳୁ ଭଜା ହେଇଛି। ଏଥିରେ ଏଥିରେ କ'ଣ ହେବ, ରାଇ କରିବି ତ? ଆଉ ମୁଁ ଗୋଟେ ରାଇ କରିବି, କଦଳୀ ଫୁଲ ରାଇ କରିବି, ଯେଉଁଟାକି ଆମେ ମାଆ ମୁଁ ଖାଇବୁ। ଆଉ ଏଥିରେ ଇଏ ପକେଇଦେବି, କ'ଣ କହିଲୁ, ରସୁଣ ପକେଇ ଦେଇଛୁ ଟି? ସବୁ ବାଟିଦେ, ଚଳନ୍ତୁ ଏଇଟା ରାଇ କରିଦେବା। ଆଉ ଏଠି ଦେଖିପାରୁଥିବେ ପୁରା ଛୁଇଁ ଆଳୁ କଦଳୀ ପକେଇଛୁ। ଆରେ ଏଡ଼ିରେ ଜାଗାରେ କ'ଣ ଭାଜିଲୁ କାହିଁକି? ସେ କଡ଼େଇରେ ଭାଜିଲୁନୁ, ମୁଁ ଏଥିରେ କରିଦେଇ ନଥାନ୍ତି? ଆଉ ଭାତ ହେଇଯାଇଛି, ଅରୁଆ ଭାତ ରେଡ଼ି। ଆରେ ଏଇଟା ଗୋଟେ ହାଣ୍ଡିରେ କ'ଣ ଟାଇମ୍ କରୁଛୁ? ଗୋଟେ କେଡ଼େ ଗୋଟେ ହାଣ୍ଡିରେ ଡାଲମା କରୁଛୁ, ଦେଖନ୍ତୁ ଭେରି ବିଗ୍ ହାଣ୍ଡି, ଛୋଟ ହାଣ୍ଡିରେ ହେଇଛି ଭିତରେ, ଅଳ୍ପ ତ ଆମେ ଖାଲି ଘର ଲୋକ ହାଣ୍ଡି ଘର ଲୋକ ହିଁ ଖାଲି ଖାଇବୁ, ତ ସେଥିପାଇଁ ସେତିକି ଡାଲମା ହେଇଛି। ତ ଚଳନ୍ତୁ ମୁଁ ଏଇ ରାଇଟା କରିଦିଏ, ଦେନ୍ ଦେଖୁଛି। ଏଇଠି ଆମର ଖାଇବା ରେଡ଼ି, ଶିବାନୀ ମ୍ୟାଡ଼ାମ୍ ଖାଇଲେଣି, ମାଆ ଖାଇଲେଣି। ମାଆ କେମିତି ଲାଗୁଛି ରାଇ? ଅରୁଆ ଭାତ, ଡାଲମା, ଛୁଇଁ ଆଳୁ କଦଳୀ ଭଜା, ଏଇଟା ହେଉଛି ରାଇ, କଦଳୀ ଫୁଲ ରାଇ, କାକୁଡ଼ି, ମୋର ପାଖାଳ ଭାତ, ଆଉ ରାଇ କାକୁଡ଼ି। ଟାଇମ୍ ହେଲାଣି ଦୁଇଟା, କେମିତି ଲାଗୁଛି ଶିବାନୀ? ଶିବାନ ପଟେ ପୋଡ଼ିଯାଇଛି ପୁରା, ଆଜି ଉଡ଼ିକି ଆସିଛି ଖାଇବ ବୋଲି, ଏବେ ତାକୁ ଖାଇକି ସବୁ ନିହାଲ କରିଦେବ, ନିହାଲ ଲୁଣ ନାହିଁ ଆଉ ନବୁ ରହ। ସମସ୍ତ ମୁହଁକୁ ଅନେଇକି ଆସୁଛି ଟିକେ ଟିକେ, ଆଉଁସି ଦେଇଦେବୁ, ଆଉଁସି ଦେଲୁ ଦେଖେଇକି ଆଣେ, ତାକୁ ଖାଲି ଦେଖେଇକି ଆଣିବୁ ହେଲା, ଖୁଆଇ ଦେ ଖୁଆଇ ଦେ।
ଦେଲୁ ଦେ ଦେ ମତେ ଦେ ମତେ ଦେ ଦେ ଭଲ ନା ଏଇ ସେ ଡ୍ରେସ୍ ହଁ ଡ୍ରେସ୍ ରେ ପୋଛି ଦେ ସମସ୍ତଙ୍କ କଥା ଶୁଣି ଶୁଣି ଝୁଲିବ ବୋଲି ଦେଖ ତତେ ଖାଲି ଅନଉଛି ଖାଉଛୁ ଦେଖ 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 ଆସିବି ଆଉ ଟାଟା କଥା ମତେ ଗୋଟେ ଗେଲ କଲୁ ଗୋଟେ ଗେଲ କରିଦେଲୁ ମତେ ଏଇଠି ଏଇଠି ଗେଲ କର ଏଇଠି ଗେଲ କର କହିବନି ହଉ ତୁ ଯିବୁ ଯଦି ପଳା ଆଉ ରାତି ଯାଏଁ ବସନା ନାଇଁ ବେ ସିଏ ଆସୁଛନ୍ତି ଏଇ ଥୋଇକି ଆସ ମାମୁଙ୍କୁ ଛାଡ଼ିକି ଆସିଲେ ଖାଇବୁ ହଲ୍ରେ ବସୁଛନ୍ତି ବ୍ୟାଗ୍ଟା ଦିଅ ନାନୀ ତାକୁ ବ୍ୟାଗ୍ଟା ଦିଅ ନାନୀ ବ୍ୟାଗ୍ ଆଣିଲୁ ମାମୁଁ ନେବ ପପି ଯାଉଛି ହଁ ଆଉଛି ଯିବ ମନେ କରି ନାନୀ ଯିବ ତଳୁ ଯିବନି ଆଠରେ ତ ହୋଲି ନା ଆଠରେ ନଅରେ ଦୋଳ ଆଠରେ ଆଠରେ ଯିବ ତଳୁ ଯିବନି ତଳକୁ ଯିବନି ଆସ ନାନୀ ରହରେ ପ୍ରାଣ କଣ ହେଇଯିବଣି ସେତିକିରେ ମାମୁଁ ସାହେବ ଯା ପଳା ଆଉ ଆସିବୁନୁ ସେଠି ଓହ୍ଲେଇ ଥିଲେ ତା ମନ କ'ଣ ହେଇଯିବ ମାମୁଁଟା ଧୋକା ବାସ୍ଟା ମାମୁଁ ମତେ ନେଇକି ହତ ବାଟରେ ଓହ୍ଲେଇ ଦେଲା ବାଏ ବାଏ କ'ଣ କିରେ ମାମୁଁ ତତେ ନେଲେନି ହଁ ଭଲ ହେଇଛି ଘରକୁ ଚାଲେ ତୁ ଚାଲେ କ'ଣ ଗୁପଚୁପ ବାହାର କରି ପକେଇଲ ଲୋକେ ଆଇ ମୁଁ ତ ଖାଇନି ତାକୁ ଖାଇଗଲାଣି ହାତ ଧୋଇକି ଆସେ What is this? Oh my god. Ki mita? Pura khaiwa khona. Huh? Eta hochi gote petta chira mitha. Huh? Eta hochi besan ladu gote. Huh? Eta gote ko ladu mon dekhile mon bhal lagila ladu gura aaj. Apulu. Apulu. Eta bhal lagibo. Apulu. Apulu. Moi apul ta khai janchu na na. Bhal lagji. Bhal na eta. ଛୋଟବେଳେ ମୁଁ ଏଟା ଖାଇଥିଲି ଏଟା ଦେଖିଲି ମୋତେ ଭଲ ଲାଗିଲା ଆଉ ନଥିଲା ଏଇ ଦୁଇଟା ପିସ୍ ଥିଲା ବା ଦେଇଦିଅ ଦୁଇଟା ପିସ୍ ଆଉ ନିଅ ଗୋଟେ ପେଟ ଚିରା ମିଠା ଗୋଟେ ନିଅ ହଉ ଲଡ଼ୁ ଫଡ଼ୁ କାଲି ଖାଇବ ହଁ କାଲି କାଟି ମିଠା ହେଇଯିବ ଏନ୍ଜୟ ଦେଖିଲ ତମ ପାଇଁ କେତେ ମିଠା ହେଉଛି ତମ ଶାଶୁ ମା ଦେଇଛ ତମ ପାଇଁ ଦୋଳ ବାର ମୋ ପାଇଁ
ଦୋଳ ଘର କ'ଣ କହିବ ଚାପର ବନ୍ଦ କରିବ।